ଆଜ୍ଞା ନମସ୍କାର। ଜୟ ମା ଦୁର୍ଗା ପ୍ରଡ଼କ୍ସନରେ ମୁକ୍ତି ଲାଭ କଲା ଗୋଟେ ମା ସରସ୍ୱତୀଙ୍କର ଭଜନ ହେ ମା ହଂସ ବାହିନୀ। ଏଇ ଗୀତକେ ଲେଖିଛନ୍ ରୁଗୁଡ଼ିଖାଲ ରାମପୁରର କ୍ଷୀରଜ କୁମାର ହୋତା, ଆଉ ଏଇ ଗୀତକେ ଗାଇଛନ୍ ନିରଜ କୁମାର ହୋତା, ସଙ୍ଗୀତ ଦେଇଛନ୍ ତେଜରାଜ ନାଗ। ବିଶେଷ ସହଯୋଗରେ ଅଛନ୍ ବଲାଙ୍ଗୀରର ମୋର ପ୍ୟାରି ଭାଞ୍ଜି ଜ୍ୟୋତି, ଜାନୁ, ଜାଗୃତି। ରାମପୁରର ମୋର ପ୍ୟାରି ନିନି ଅନନ୍ୟା, ପ୍ରୀତି, ଶ୍ରିୟା, ସ୍ନେହା, ରାକ୍ଷୀ, ବର୍ଷା ଏବଂ ପ୍ରୀତମ ବେଟା, ପ୍ରିନ୍ସ ବେଟା, ହୋତା ବ୍ରଦର୍ସ। ଗୀତଟା ରେକର୍ଡ଼ିଂ ହେଇଛେ MS ଷ୍ଟୁଡ଼ିଓ ଡୁଙ୍ଗରିପାଲି। ଏଇ ଗୀତକେ ରେକର୍ଡ଼ିଂ କରିଛନ୍ ଆମର ସମସ୍ତଙ୍କର ପ୍ୟାରା ଦାଦା ସୁବୁଦା। ଭକ୍ତମାନଙ୍କୁ ବୁଦ୍ଧି ଦେଇଥା ଗୋମା, ଭକ୍ତମାନଙ୍କୁ ବୁଦ୍ଧି ଦେଇଥା, ତୋର ଭକ୍ତମାନଙ୍କୁ ବୁଦ୍ଧି ଦେଇଥା ଗୋମା, ଭକ୍ତମାନଙ୍କୁ ବୁଦ୍ଧି ଦେଇଥା।
काम भी गोमा भोले भोले जैसी गो तुर भक्त मान को बुद्धि दे था गोमा भक्त मान को बुद्धि दे था तुर भक्त मान को बुद्धि दे था गोमा भक्त मान को बुद्धि दे था तुर भक्त मान को बुद्धि